ପ୍ରିୟ ଅଭିଭାବକ, ସାଦର ପ୍ରଣାମ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ବିଭାଜ୍ୟ ସୂତ୍ର। ପ୍ରଥମେ ଦେଖିବା 3 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଦେଖନ୍ତୁ, 534। ଏହି ସଂଖ୍ୟାରେ ଅଙ୍କ ଗୁଡ଼ିକ ହେଲା 5, 3, 4। ଏହାର ସମଷ୍ଟି ବା ଯୋଗଫଳ ହେଉଛି 5 ମିଶାଣ 3 ମିଶାଣ 4 ଇକ୍ୱାଲ୍ ଟୁ 12। 12କୁ ଆମେ 3 ଦ୍ୱାରା ଭାଗ କରିବା। 12 ହରଣ 3 ଇକ୍ୱାଲ୍ ଟୁ 4। 12 ଯେହେତୁ 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ 534 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଏହିଭଳି ଭାବରେ ଆମକୁ ଯେକୌଣସି ସଂଖ୍ୟାକୁ ପରୀକ୍ଷା କରିବା ଏବଂ ଜାଣିପାରିବା ଯେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏହି ଉଦାହରଣଟି ଦେଖିଲା ପରେ ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଉଦାହରଣ ଭଳିଆ ପରୀକ୍ଷା କରିକି ଦେଖି